ଆଜ୍ଞା କଣ କହିବେ ରବିବାବୁଙ୍କ ସହିତ ଅତି କ୍ଲୋଜ ଥିଲେ ଏବଂ ପିପିଲି ପାଇଁ ରବିବାବୁଙ୍କର ଅବଦାନ ବହୁତ ଥିଲା ଓଡ଼ିଆ ଫିଲ୍ମ ଜଗତକୁ ନେଇ ତାକୁ ନେଇ କଣ କହିବେ ଆପଣ? ରବିବାବୁଙ୍କ ବିଷୟରେ ତ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ। ସେ ଗୋଟେ ଏମିତି ପ୍ରତିଭା, ଏମିତି ଗୋଟେ ଲୋକ, ମାନେ ତାକୁ ଆପଣ ମୋ ଅପେକ୍ଷା ପିପିଲି ଲୋକମାନେ ବହୁତ କହିପାରିବେ, ବହୁତ ଜାଣିଛନ୍ତି। ମୁଁ ତାଙ୍କୁ ଚଳଚ୍ଚିତ୍ର ଏ ହିସାବରେ ଯେତିକି ଜାଣିଛି ସେତିକି। ଏତେ ଅମାୟିକ ଲୋକ, ଏତେ ଭଲ ପାଇବା ଆର୍ଟିଷ୍ଟ ମାନଙ୍କୁ ସେ ଏତେ ଭଲ ପାଆନ୍ତି। କେତେ ବଡ଼ ବଡ଼ କଳାକାରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କେତେ ଡାଇରେକ୍ଟର, କେତେ ଆସିଷ୍ଟାଣ୍ଟ ଡାଇରେକ୍ଟର। ଏଇ ବାପି କେତେ ପପୁଲାର ହେଇଥିଲେ, ତିଶୌରୀ ଏତେ ବଢ଼ିଆ ଗୀତ ଗାଉଥିଲେ, କିନ୍ତୁ ଉଦଣ୍ଡି ସୀତାରେ ସେ କେତେ ମାଇଲେଜ ପାଇଲେ, କେତେ କଲେ, ସେ ବି ତ ସମସ୍ତେ ସେ ବିଷୟରେ ଜାଣନ୍ତି। ତେଣୁ ରବିବାବୁଙ୍କ ବିଷୟରେ ତ କିଛି କହିହେବନି। ସେ ତ ଗୋଟେ ମାନେ 4ଟି ସିନେମା କରିଛନ୍ତି, ଆଉ 4ଟି ସିନେମା ଲୋକମାନଙ୍କ ମନରୁ କେବେ ବି ଯିବନି। ମାନେ ଆଖି ଆଗରେ ପୁରା ସବୁ ସିନେମା ଗୁଡ଼ାକ ଗୋଟି ଗୋଟି ହେଇ ଦେଖାଯାଏ। ଯେହେତୁ ସିଏ ମୂଳରୁ ଶେଷ ପର୍ଯ୍ୟନ୍ତ ପେପର ୱାର୍କଠୁ ଆରମ୍ଭ କରି ପିକ୍ଚର ରିଲିଜ ହେଲା ପର୍ଯ୍ୟନ୍ତ ସେ ଇନଭଲ୍ଭ ଥାଆନ୍ତି ସବୁଥିରେ, ସିନେମାରେ, ଷ୍ଟୋରିରେ, ମ୍ୟୁଜିକରେ, ସିଟିଂ, ସବୁ ବିଷୟରେ। ତେଣୁ ତାଙ୍କ ସିନେମା ସେଥିପାଇଁ ଏତେ ଭଲ ହୁଏ। ପିକନିକ୍ କରି ସେ ଦେଖନ୍ତି, ବାଛନ୍ତି। ଆଉ ସମସ୍ତଙ୍କର ଅଭିନୟ, ମୁଁ ଭାବେ ବୋଧେ ବିଜୟ ଭାଇ ଏତେ ଭଲ ଅଭିନୟ କରିଛନ୍ତି ତାଙ୍କ ସିନେମାରେ ଅନ୍ୟ କେହି କରିପାରିବେନି। ଅପରାଜିତା ମହାନ୍ତି କୁହନ୍ତୁ, ସମସ୍ତେ ସମସ୍ତେ ବଳ୍ପ ବହୁତ ବହୁତ ସୁନ୍ଦର ସୁନ୍ଦର ଅଭିନୟ କରିଛନ୍ତି। ମୁଁ ତ ଗୋଟେ ଛୋଟିଆ ରୋଲଟେ କରିଥିଲି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବୋହୂ ହେଲା ଏମିତି ଯେତେବେଳେ ମୁଁ କଲି, ସେଟା ଏଇ ଘରେ ସୁଟିଂ ହେଲା। ଆଉ ମାସ ମାସ ଧରି ଏଇ ଘରେ ମୁଁ ରହିଛି, ସବୁଦିନ ଆସେ, ଏଠି ସୁଟିଂ ହୁଏ। ସକାଳୁ ଯାଉ, ବହୁତ ଦିନ ଡେରି ହେଇଯାଇଥିଲି ମୁଁ ଏଇଠି ରୁହେ। ଆଉ ରବିବାବୁଙ୍କର ଏତେ ଭଲ ପାଇବା, ଏତେ ସ୍ନେହ ମମତା, ସମସ୍ତେ ଏଇଠି ପୋଖରୀରୁ ମାଛ ଧରା ହବ, ରୋଷେଇ ହବ, ଖାଇବୁ। ସେମିତି ପ୍ରଡ୍ୟୁସର ଆଉ ମିଳିବେନି ଜୀବନରେ, ଆଉ କେହି ବି ପାଇପାରିବେନି ଏମିତି ଗୋଟେ ପ୍ରଡ୍ୟୁସର, କେବେ ବି ମିଳିବେନି। ଆଉ ତାଙ୍କର ସେଇ ଭଲ ପାଇବା ମୋତେ ଆଜି କଟକରୁ ଏଇଠିକି ଟାଣି ଆଣିଛି। ଦେହ ଅସୁସ୍ଥ ଥିଲେ ବି ଯାହା ବି ହଉ, କିନ୍ତୁ ଭାରି ଇଚ୍ଛା ହେଲା ନାଇଁ ମୁଁ ଟିକେ ଯାଏ। ଆଉ ତ କେବେ ଯାଇପାରିବି ନ ଯାଇପାରିବି, ଅନ୍ତତଃ ଆଜି ଟିକେ ଯାଇକି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଟିକେ ଯୋଗ ଦେଇକି ଆସେ। ଦେଖନ୍ତୁ ରବିବାବୁ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଥିଲେ। ଆଜି ଆପଣ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି, କ'ଣ କହିବେ ସେ ନେଇ? ଜଣେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ସଫଳ ଉଦ୍ୟୋଗୀ ଏବଂ ପୁରୀ ଜିଲ୍ଲାର ଗୋଟେ କୃତି ସନ୍ତାନ, ଜଣେ ଆଦର୍ଶବାନ ଲୋକ ଏବଂ ଗୋଟେ ଡିଟରମିନ୍ ଥିବା ଲୋକ, ଯେଉଁଟାକି କହନ୍ତି ଯେଉଁଥିରେ ସେ ମନୋନିବେଶ କରିବେ ସେ ସେଥିରୁ ଓହରନ୍ତିନି। ଏବଂ ତାଙ୍କର ବହୁମୁଖୀ ପ୍ରତିଭା ଭିତରେ କଳା ସଂସ୍କୃତି ପାଇଁକା ତାଙ୍କର ଯେତିକି ଅବଦାନ, ଏବଂ କମ୍ ସମୟ ଭିତରେ ମଧ୍ୟ ତାକୁ ମଧ୍ୟ ସେ ବହୁତ ଲୋକପ୍ରିୟ କରାଇ ପାରିଥିଲେ, ନିଜେ ମଧ୍ୟ ଲୋକପ୍ରିୟ ହେଇଥିଲେ। କିନ୍ତୁ ସେ କୌଣସି ପ୍ରଚାର ଧର୍ମୀ ଲୋକ ନଥିଲେ। ନିଜକୁ ପ୍ରଚାର କରିବା ବା ନିଜ କଥା କହିବା, ଅନ୍ୟ ଆଡ଼େ ବଢ଼େଇକି ଦେଖେଇବା, ଭାରି ସେ ସିମ୍ପଲ ଲୋକ ଥିଲେ, ସରଳ ଲୋକ ଥିଲେ। ସେମିତି ଲୋକ ଦେଖିଲେ ବି ଜାଣିପାରିବେନି ଯେ ଏଡ଼େ ବଡ଼ ଲୋକ। କିନ୍ତୁ ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ଏବଂ ଯେଉଁ କାର୍ଯ୍ୟ ସେ କରିବାକୁ ଚାହାନ୍ତି ତାକୁ ସେ କରିକି ଦେଖାନ୍ତି। ବହୁତ ଅନୁଷ୍ଠାନ ସବୁ ସେ ତିଆରି କରିଦେଇ ଯାଇଛନ୍ତି, ଯାହାକି ସବୁଦିନ ପାଇଁ ତାଙ୍କୁ ମନେ ରଖିବ। ସେ ଲୋକ ଯିଏ ସେଠି ପାଠ ପଢ଼ୁଥିବେ ବା ଯିଏ ସେଠି ଚଳିକି ଦାନା ପାଣି ପାଇଥିବେ, ବହୁତ ଲୋକ ସେ ଦାନା ପାଣି ପାଇଛନ୍ତି ତାଙ୍କ ଯୋଗୁଁ। ଆଜି ମଧ୍ୟ ତାଙ୍କର ଅବର୍ତ୍ତମାନରେ ସେ ଯାହା ତିଆରି କରିକି ଯାଇଛନ୍ତି ଅନୁଷ୍ଠାନ ସବୁ, ସେ ଅନୁଷ୍ଠାନରେ ବହୁତ ଲୋକ ଉପକୃତ ହେଉଛନ୍ତି। ମୁଁ ତାଙ୍କର ସହିତ ସଂସ୍ପର୍ଶରେ ଆସିଛି ଅନେକ ଦିନ ତଳୁ ଏବଂ ତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇଛି ଆମ କାର୍ଯ୍ୟରେ। ସେ ମୁଁ ମଧ୍ୟ କେବେ ଭାବେ ନାହିଁ ଯେ ସେ ଗୋଟେ ଆମ ପରିବାରରୁ ଅଲଗା ଲୋକ, କାହିଁକିନା ତାଙ୍କର ପରିବାରର ପ୍ରତ୍ୟେକ କାର୍ଯ୍ୟରେ ମୁଁ ଯାଏ, ଏଠି ଯାଏ, ତାଙ୍କ ଗାଁରେ ବି ଯାଏ। ସବୁ ତାଙ୍କ ଗାଁର ପରିବାର ଲୋକ ମଧ୍ୟ ମୋତେ ଭାବନ୍ତି ପରିବାରର ଲୋକ ଭଳିଆ। ମୁଁ ମଧ୍ୟ ତାଙ୍କୁ ବଡ଼ ଭାଇ ଭଳିଆ ସମ୍ମାନ କରେ, ବଡ଼ ଭାଇ ଭଳିଆ ସବୁବେଳେ ଦେଖେ। ଆଜି ମଧ୍ୟ ଯେତେବେଳେ ମୁଁ ଦେଖୁଛି ମଧ୍ୟ ସମସ୍ତଙ୍କୁ ଗାଁରୁ ସବୁ ଲୋକ ମଧ୍ୟ ଆସିଛନ୍ତି ଏବଂ ସେ ମଧ୍ୟ କେବଳ ପିପିଲିକୁ ଆସିଲା ପରେ ମଧ୍ୟ ତାଙ୍କ ଗାଁକୁ କେବେ ସେ ଭୁଲି ନାହାନ୍ତି। ସବୁବେଳେ ଗାଁ ସହିତ ତାଙ୍କର ସମ୍ପର୍କ, ଗାଁ ଲୋକଙ୍କ ସହିତ ସମ୍ପର୍କ, ଯେତେ ତାଙ୍କ ଭାଇ, ତାଙ୍କ ପରିବାରକୁ ଏକଜୁଟ କରିକି ରଖିବାରେ ମଧ୍ୟ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିରୁ ସେ ଜଣେ ଅତି ପବିତ୍ର ଆତ୍ମାର ଲୋକ। ଆଜି ମହାପ୍ରଭୁ ତାଙ୍କୁ ନେଇଯାଇଛନ୍ତି। ତାଙ୍କ ପରିବାରକୁ କେବଳ କଷ୍ଟ ହେଇଛି ତା ନୁହେଁ, ଯେ ସମସ୍ତଙ୍କୁ କଷ୍ଟ ହେଇଛି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଥରେ ବି ଆସିଥିବ ସମସ୍ତଙ୍କୁ ମଧ୍ୟ ବାଧିଥିବ ଏବଂ କଷ୍ଟ ହେଇଥିବ। ତାଙ୍କର ବିୟୋଗ ସମସ୍ତଙ୍କୁ ଦୁଃଖ ଆଘାତ କରୁଥିବ।
भाई ना कौन आपनकर महेंद्र स्वाई कौन कहबे भाई को विषय कौन कहबे आज भाई कहले कि कौन कहबे भाई विषय मु तो पिला बेलू पाखे चली आसी दीर्घ 70 वर्ष पाखे रही मोर बयस है 70 पिला बेलू से बहुत गोटे मात्र पुओ होता आगुरी से आम मान को पाठ पढ़ा विषय खेल सहयोग करती जुआड़े मेलन जात है आमको भी नहीं जाती काखेकरी साइकेल भी बसैकी नहीं गोटे लक्ष्य सदाबले जुआड़े खेल कौतुक है मत नहीं जाती मुझे भल खेली पारि ताल मत पैसा दिखती खर्च करने खेल जे पर्यटन सदाबले इच्छा जीतिकी आसा हारिकी आसार लक्ष्य नुह जदि जीतिकी आसले खाया नियो पैसा नियो यही प्रकार चरित्र था तापर से माने भाई जो बड़ हो गले कंट्राक्ट कले मोर पाठ पढ़ा छाड़ी साथ मुझे सहयोग कर 5 वर्ष कंट्राक्ट कला भितर सी मत बहुत शिक्षा देती मु गाँव रहीगली भाई पिपिल के आसिले पिपिल एपटे बिजनेस कले मु गाँव में रहीकि आमर जो चाषबास घर द्वार सब संभाली कारण बापा वयस्क होते बुढ़ा होते मुझे रही एमती अवस्था आज शेष मुहूर्त भाई जो देह खराब है मुझे जानी मुझे आसिक 8 दिन थी डाक्तखाना रही शेष मुहूर्त पर्यंत निर्देश पालन प्रशासन दायित्वटा बहुत भल था एवं मुंड एकदम ठीक था जोटा कि शेष 5 घंटा अच्छी शेष निश्वास त्याग करने से समय मत से निर्देश देते अरे ये कम कौन है से कम कौन है सीटा टे नजर रखू ये प्रकार नीतिबाणी थिला यही जगन्नाथ सुखरे रखतु पिला मानकर मंगल केमती कामना करने मोर इच्छा भगवान से सुदया दिंतु स्वर्ग थी आम मान आशीर्वाद रखी था जय भाई परिचय करी मु रघु साई बड़ ज्वाई देवी प्रसाद महांती मो घर पुरी बापा के संगे परिचय मोर बहुत पूर्व मो माँ संगे परिचय थिला तो तापरे 1974 मसीह सी ब्रजमोहन महांती सागे बापा देखाई कारण मो बापा भी राजनीति में रुचि रखते मो माँ भी पूर्वतन जिला परिषद अध्यक्ष थे पुरी तो से देखा चाह हुए 74 मसीह किंतु एमती विडंबनार विषय से फेर मो बड़ झील को मत 1998 मसीह प्रस्ताव नहीं आसर बड़ झील जनसाधारण कहवाटा ठीक हो कारण मु बड़ जो समस्त गला ही आम जापर केते विख्यात थिले परे परे फोन आसी बापा कलाकृति जो गुड़ाक रखी सिनेमा विषय जो प्रगाढ़ ज्ञान जो आज तो आमे भी परिवार हिसाब से भी आमे छाड़ी गोटे प्रभु पाखे आशा जे प्रभु आम परिवार को आउ गोटे सेमती गोटे माने से दरदी मनुष्यटी आम परिवार जन्म भगवान साहा करते दूर पारि बापा किसी ना किसी जब भगवान साहा हूँ चेष्टा करने चेष्टा करी पिपिलीवासी ये मोर ये जो भगवान मत सहायक मैडम जब रबाबू आम पिपिल अंचल जन गर्वगौरव थे श्रद्धांजलि देवाई कौन कहे से नहीं गोटे बहुत बड़ दुखर कथा पिपिल माटी गोटे सुयोग्य संतान को तार हरैला मनीष मरब दिने जन्म हेले देवता भी मरे सार्थक जीवन तार जहाँपाई गोड़ी माटी छुरे तेणु एमती जड़े विशिष्ट व्यक्ति थिले पिपिली माटी अनेक सुयोग्य संतान को जन्म देइछि समाज सेवी ठू आरंभ करी लड़ुआ पुओ ठू आरंभ करी साहित्यिक नेता कलाकार
ସେମାନଙ୍କ ଭିତରେ ଇଏ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ଯେପର୍ଯ୍ୟନ୍ତ ଚଳଚ୍ଚିତ୍ର ଜଗତ ଓଡ଼ିଆର ବଞ୍ଚିଥିବ ସେ ପର୍ଯ୍ୟନ୍ତ ये विशिष्ट व्यक्तिंकर व्यक्तित्व को समस्ते ओडिया माटी पानी पवन छुलुथिव। जो 4टी चलचित्र ओडिया सिनेमा को प्रदान करिसेंती से समस्तंकर हृदयग्राही होइथिला। मोर स्वामी दिवंगत नेता श्रीयुक्त महारथी से 4टी भितर सबुठ बेसी भल पाउथिले कि हेब सुआ पोषिले जेते थर दिए सेते थर सी देखती मु मध्य बसिक देखे। तेणु सबुठ बेस्ट चलचित्र बोधे आज पर्यंत ओडिया सिनेमा को जी प्रदान करछंती से होचंती स्वर्गत रवि स्वाई महोदय। तेणु तांकर ई स्मृति सभा को मु जोग देबा पे आसी निजको भाग्यवती मन करछि। जड़े विशिष्ट व्यक्तिंकर श्रद्धांजलि सभा तेणु समस्ते तो आसीचे 2 दिन दुनिया समय आसिले जीवा खब किंतु कीर्ति ही अम्लान ही रही जाए एठी। तेणु से व्यक्तिंकर से अम्लान कृतित्व को आम झुरिबा तांकर पदांक अनुसरण करिबा। ओम शांति। ଦେଖନ୍ତୁ ରବିବାବୁଙ୍କୁ ନେଇକି ଆପଣ କ'ଣ କହିବେ ଯେ ପିପିଲିର ଗର୍ବ ଆଜି ରବି ଭାଇ ଆମ ସାଙ୍ଗରେ ନାହାନ୍ତି। ରବି ଭାଇ ହିସାବରେ ସେ ବହୁତ ପରିଚିତ। ପିପିଲି ନିର୍ବାଚନ ମଣ୍ଡଳୀରେ ଦୁଃଖର ଛାୟା ଖେଳି ଯାଇଛି। ଆଜି ଆମେ ଜଣେ ହରେଇଲୁ, ଜଣେ ଭଲ ମଣିଷକୁ ହରେଇଲୁ। ରବି ଭାଇଙ୍କର ଅବଦାନ ପିପିଲି ପ୍ରତି ବହୁତ। ସେ ସିନେମା ହଲ୍ କରିଥିଲେ। ମୋର ମନେ ଅଛି କୌଶल्या ଟକିଜ୍ ସିନେମା ହଲ୍ ଥିଲା। ମୁଁ ଛୋଟ ପିଲା ହେଇଥିଲି। ତାଙ୍କ ସିନେମା ହଲ୍ରେ ବହୁତ ଥର ସିନେମା ଦେଖିଛି। ତାଙ୍କ ପାଖରେ ବସିଛି, ତାଙ୍କ ଗୀତ ବି ଶୁଣିଛି, ଦେଖିଛି। ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅତ୍ୟନ୍ତ ବନ୍ଧୁ ଥିଲେ, ଯୋଉଥିପାଇଁ ଆଜି ଡକ୍ଟର ପ୍ରତିଭା ମହାରଥୀ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ଆମେ ଆଜି ଦୁଃଖିତ, ବହୁତ କିଛି ଅଭାବ ହେଇଗଲା ତାଙ୍କର ମୃତ୍ୟୁରେ। ତାଙ୍କର ଶିକ୍ଷା ପ୍ରତି ଅବଦାନ ଥିଲା, ଯାହାଫଳରେ ଗୋଟିଏ କଲେଜ ସେ କରିଥିଲେ, ଗୋଟେ ଛଇତନାରେ କଲେଜ କରିଥିଲେ। ତେଣୁ ବହୁତ ଗୁଡ଼ିଏ ଅନୁଷ୍ଠାନ ସେ କରିଥିଲେ। ଏ ଅଞ୍ଚଳ ଜଣେ ଭଲ ମଣିଷକୁ ହରେଇଲା, ଯୋଉଥିପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ସ୍ମୃତିଚାରଣ କରୁଛୁ। ଏବଂ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ସବୁଦିନ ପାଇଁ ରବି ଭାଇ ମନେ ରହିବେ। ରବି ଭାଇ ଅମର ରହେ, ରବି ଭାଇ ଅମର ରହେ, ରବି ଭାଇ ଅମର ରହେ। विक्रमादित्य स्वाई मो स्वर्गत रवि स्वाईंकर पुतरा बड़ पुतरा मु। आज तो मोर बड़ बापा नहांती आम सब भांगी पड़ीचु माने आमर परिचय भी सब नष्ट हो आम जो परिचित थिलु रवि स्वाई पुतरा बोली कहीकि मु परिचित होउतली आउ सेटा नाही। गोटे प्रकार मो परिवार भी अंत हो आम नहीं जो आगू बढ़ुलु सी नाही एबे आउ। तेणु से जो भी अच्छा भले रुहतु अमर आत्मार सद्गति कामना करूँ।